ଇନଫ୍ କୁଇନ୍ ଅର୍ଚ୍ଚନା ନାଗ ମାମଲାରେ ଧୀରେ ଧୀରେ ଗୁମର ଫିଟିବାରେ ଲାଗିଛି। ଇଡି ଏହି ଘଟଣାର ତଦନ୍ତ କରିଥିବା ବେଳେ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ତଥ୍ୟ ସାମ୍ନାକୁ ଆସୁଛି। ତେବେ ଏହି ମାମଲାରେ ଇଡି ପୂର୍ବରୁ ଅର୍ଚ୍ଚନାଙ୍କ ବାପା ମା ଭାଇଙ୍କୁ ଜେରା କରିଥିବା ବେଳେ ଅର୍ଚ୍ଚନାଙ୍କ ସହଯୋଗୀ ଜଗବନ୍ଧୁଙ୍କୁ ମଧ୍ୟ ଇଡି ରିମାଣ୍ଡକୁ ନେଇଥିଲା। ତେବେ ବର୍ତ୍ତମାନ ଇଡି ଅର୍ଚ୍ଚନାକୁ ରିମାଣ୍ଡରେ ନେବା ସହ ଅନେକ କଥାର ଗୁମର ଖୋଲିବ। ଏନେଇ ଇଡି କୋର୍ଟରେ ଆବେଦନ କରିଥିବା ବେଳେ ତାଙ୍କ ଆବେଦନକୁ ଜିଲ୍ଲା ଦୌରା ଜଜ୍ ଅନୁମତି ଦେଇଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ଆଜିଠାରୁ ସାତ ଦିନ ପର୍ଯ୍ୟନ୍ତ ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବ ଇଡି। ଫଳରେ ଅନେକ କଥାର ଗୁମର ଖୋଲିବ ବୋଲି ଆଶା କରାଯାଉଛି। ତେବେ ଇଡି 15 ଦିନ ପାଇଁ ଅର୍ଚ୍ଚନା ନାଗକୁ ରିମାଣ୍ଡରେ ନେବା ପାଇଁ ଇଡି ଆବେଦନ କରିଥିବା ବେଳେ ତାଙ୍କୁ 7 ଦିନ ପାଇଁ ମଞ୍ଜୁରୀ ମିଳିଥିଲା। ଫଳରେ ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗକୁ ନେଇ ଇଡି ଜେରା କରିବ। ଏହା ବ୍ୟତୀତ ଆଜି ଆର୍କିଟେକ୍ଟ ରଞ୍ଜିତ ବେହେରା ମଧ୍ୟ ଇଡି ଅଫିସରେ ହାଜର ହୋଇପାରନ୍ତି। ब्यूरो रिपोर्ट ONA खबर।